ସ୍ନାନବେଦୀରେ 108 ଗରା ଜଳ ସ୍ନାନ କରିବା ପରେ ଜ୍ୱରରେ ପୀଡ଼ିତ ମହାପ୍ରଭୁ ଅଣସର ପିଣ୍ଡିରେ ଅଛନ୍ତି। ତାଙ୍କ ପ୍ରତିବଦଳରେ ପଟିଦିଅଁ ପୂଜା ପାଉଛନ୍ତି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସ୍ଥାନରେ ଅନନ୍ତ ନାରାୟଣ, ବଳଭଦ୍ରଙ୍କ ସ୍ଥାନରେ ଅନନ୍ତ ବାସୁଦେବ ଓ ସୁଭଦ୍ରାଙ୍କ ସ୍ଥାନରେ ମା ଭୁବନେଶ୍ୱରୀଙ୍କ ପଟିଦିଅଁ ପୂଜା ପାଉଛନ୍ତି। ଆଜି ସକାଳୁ ପଟିଦିଅଁଙ୍କ ସମ୍ମୁଖରେ ଆଳତି ଓ ଅନ୍ୟାନ୍ୟ ନୀତିକାନ୍ତି କରାଯାଉଛି। ଅଣସର ତାଟି ସମ୍ମୁଖରେ ପଟିଦିଅଁ ଓ ଖଟୁଲି ଉପରେ ଦଶ ଅବତାର ଠାକୁର ବିଜେ କରିଛନ୍ତି। ଅଣସରରେ ଥିବା ଠାକୁରଙ୍କୁ ଚକଟା ଓ ପଣା ଭୋଗ ଲାଗି କରାଯାଉଛି। ଅଣସର ବର୍ତ୍ତମାନ ମହାପ୍ରଭୁଙ୍କର କାଲିଠାରୁ ଆରମ୍ଭ ହେଲାଣି। କାହିଁକି ନା କାଲି ରାତି 3ଟାରେ ମହାପ୍ରଭୁଙ୍କର ଅଣସର ନୀତି ହେଇଛି, ଯେଉଁଟାକି ଦୀର୍ଘ 500 ବର୍ଷ ଭିତରେ ହେଇନି। ତେଣୁକରି ବର୍ତ୍ତମାନ ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟ ସୁଖଳିତ ଭାବରେ ହେଇଥିଲା। ବର୍ତ୍ତମାନ ଆଜିଠାରୁ ଅଣସର ଦ୍ୱିତୀୟ ଦିନ ହେଲା ଏବଂ ମହାପ୍ରଭୁଙ୍କର ମଧ୍ୟାହ୍ନ ଭୋଗ ଆମର ପଟିଦିଅଁଙ୍କର ସରିସାରିଲା ପରେ ଅଣସର ଦ୍ୱାର ଫିଟିବ। ସେଠି ଅଣସର ଦ୍ୱାରରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦୈତାପତିମାନେ ଏକ ବସ୍ତ୍ର ଭାବରେ ଯାଇ ମହାପ୍ରଭୁଙ୍କ ପାଖରେ ଦର୍ଶନ କରିବେ ଏବଂ ମହାପ୍ରଭୁଙ୍କର କାଲି ଆଜି ହେଉଛି ଦ୍ୱିତୀୟ ଦିନ, ଆସନ୍ତାକାଲି ମହାପ୍ରଭୁଙ୍କର ଓଦା ବସ୍ତ୍ର ଫିଟିବ। ତେଣୁକରି ଛେନା ସର ରାବିଡ଼ି ଫଳ ମୂଳ ସବୁ ଏ ଜିନିଷ ମହାପ୍ରଭୁଙ୍କୁ ଏଇନେ ଭୋଗ ହେବ, ଅନ୍ନପ୍ରସାଦ ଭୋଗ ହେବ ନାହିଁ ଏବଂ ମହାପ୍ରଭୁ ଗୋଟିଏ ଏକ ବସ୍ତ୍ର ଭାବରେ ପିନ୍ଧିକି ବସିବେ ଏବଂ ସମସ୍ତ ଧଳା ଫୁଲ ଲାଗିବ, ତୁଳସୀ ଫୁଳସୀ ଏଇଠି ଯିବ ନାହିଁ। ପଟିଦିଅଁଙ୍କୁ ବର୍ତ୍ତମାନ ଦୋଳଗୋବିନ୍ଦ, ମଦନମୋହନ, ଲକ୍ଷ୍ମୀ, ସରସ୍ୱତୀ, ରାମକୃଷ୍ଣ, ନୃସିଂହ ଭଗବାନ, ନାରାୟଣ, ଅନନ୍ତ ବାସୁଦେବ, ଭୁବନେଶ୍ୱରୀ ଏମାନଙ୍କ ପାଖରେ ମହାପ୍ରଭୁଙ୍କର ଅନ୍ନଭୋଗ ହେବ। ସକାଳ ମଙ୍ଗଳ ଆଳତିଠାରୁ ସନ୍ଧ୍ୟା ଧୂପ ପର୍ଯ୍ୟନ୍ତ ସମସ୍ତ ଭୋଗ ବର୍ତ୍ତମାନ ତାଙ୍କରି ପାଖରେ ହେବ। ପଟିଦିଅଁଙ୍କ ପାଖରେ ଅନବସର ଗୃହ ନିବୃତ କନ୍ଦର ମଧ୍ୟରେ ତାଙ୍କୁ ପ୍ରବେଶ କରିଥାନ୍ତି। ତା ଭିତରେ ନ ମନ୍ତ୍ରଂ ଧ୍ୟାନ ଯୋଗଂ, ନ ପୂଜା ମନ୍ତ୍ର ସାଧନ, କେବଳଂ ଆତ୍ମୀୟଂ ଭାବ, କେବଳ ଆତ୍ମୀୟତାର ସହିତ ଯେଉଁଟେ ବ୍ୟବହାର ପଡ଼ିଥିବାର ବ୍ୟକ୍ତିକୁ କିପରି ସେବା କରାଯାଏ ତା ଭିତରେ ଅନୁଷ୍ଠିତ। ତାଙ୍କର ଡାକ୍ତର, ତାଙ୍କର ବୈଦ୍ୟ ଦ୍ୱାରା ସେ ଉପାସିତ ଏବଂ ଏବଂ ଯେତେବେଳେ ଯେଉଁ ଭକ୍ତ ଏ ସମୟରେ ଏ 15 ଦିବସରେ ଆସନ୍ତି, ସେ ଚର୍ମଚକ୍ଷୁରେ ଜଗନ୍ନାଥ ଆଦି ଚତୁର୍ଦ୍ଧା ବିଗ୍ରହଙ୍କର ଦର୍ଶନର ସୌଭାଗ୍ୟରୁ ବଞ୍ଚିତ ହୋଇଥାନ୍ତି। ତେଣୁ ସେହି ପ୍ରାଚୀନ କାଳରୁ ହିଁ ସେହି ପଟି ଘେରାଯାଇଥାଏ, କାନା ତାଟି ବାଉଁଶ ପଟାରେ ପାତିଆରେ ତିଆରି ହୋଇଥିବା ତାଟି ମହାପ୍ରଭୁଙ୍କର ସମ୍ମୁଖରେ ଲଗାଯାଇଥାଏ। ସମ୍ମୁଖ ଭାବରେ ତାଟିରେ ପଟିଦିଅଁ ହିଁ ଉପାସିତ ହୁଅନ୍ତି। ପଟିଦିଅ ମାନେ ମହାନାରାୟଣ, ସ୍ୱୟଂ ବଡ଼ ଠାକୁରଙ୍କର ପ୍ରତୀକ, ଶଙ୍ଖ ଚକ୍ର ହଳ ମୁଷଳ ଧାରଣ କରିଥିବା ମହାପ୍ରଭୁ ବଳଭଦ୍ର, ସ୍ୱୟଂ ଭୁବନେଶ୍ୱରୀ, ସ୍ୱୟଂ ଚତୁର୍ଭୁଜା, ସ୍ୱୟଂ ଦୁଇ ହାସ୍ତରେ ଦୁଇ ପଦ୍ମ ଅଭୟବର ପ୍ରଦାୟ ଏବଂ ସ୍ୱୟଂ ନାରାୟଣ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି ପଦ୍ମାସନରେ ବିରାଜମାନ କରିଥିବା ପଟିଦିଅ ହିଁ ମହାପ୍ରଭୁ ପଟ ଚିତ୍ର ହୋଇ ପଟିରେ ଲାଗିଥିବାରୁ ଏହାଙ୍କୁ ପଟିଦିଅଁ ବୋଲି କୁହାଯାଏ। ପଟିଦିଅଁଙ୍କର ଉପାସନା ହିଁ ଜଗନ୍ନାଥ ମନ୍ଦିରର ଏକ ପ୍ରାଚୀନ ଉପାସନା, ପଟ ଚିତ୍ରର ପ୍ରଥମ ଆଦି ମୂଳ ମଞ୍ଜି ଏହିଠାରୁ ଉତ୍ପତ୍ତି ହୋଇଛି। ପ୍ରଥମ ପଟ ଚିତ୍ର ଏହି ପଟିଦିଅଁଙ୍କ ଠାରୁ ହିଁ ସୃଷ୍ଟି ହୋଇ ଆଜି ପଟ ତାଟିରେ ପଟିଦିଅଁ ବିରାଜମାନ କରି ଜଗନ୍ନାଥ ଭକ୍ତମାନଙ୍କୁ ପରିତ୍ରାଣ କରୁଛନ୍ତି। ଏହି ହିଁ ଅନବସରର ବାହ୍ୟ ଲୀଳାର ଏହା ଏକ ପବିତ୍ର ଲୀଳା ଅଟେ। ସେପଟେ ରଥଖଳାରେ ଦ୍ରୁତ ଗତିରେ ଆଗେଇ ଚାଲିଛି ବିଶ୍ୱ ନିୟନ୍ତାଙ୍କ ରଥ ନିର୍ମାଣ କାର୍ଯ୍ୟ। ନିର୍ଦ୍ଧାରିତ ସମୟ ପୂର୍ବରୁ ଚାରିନାହାକା ଉଠିଥିବା ବେଳେ ସ୍ନାନ ପୂର୍ଣ୍ଣିମା ବିଧି ମଧ୍ୟ ରଥଖଳାରେ ସମ୍ପାଦିତ ହୋଇଛି। ତେବେ ତିନି ରଥର ସମାନ ସମାନ ଭାବେ ଦ୍ୱିତୀୟ ଭୂଇଁ କାମ ଶେଷ ହୋଇଥିବା ବେଳେ ଚାଳିରେ ତୃତୀୟ ଭୂଇଁ କାମ ଜାରି ରହିଛି। ଅନ୍ୟପଟେ ନେତ୍ରୋତ୍ସବ ଦିନ ତିନି ରଥର ନିର୍ମାଣ କାର୍ଯ୍ୟ ଶେଷ ହେବା ବିଧିବିଧାନ ରହିଥିବା ବେଳେ ଯଥେଷ୍ଟ ପୂର୍ବରୁ ରଥ ନିର୍ମାଣ କାମ ଶେଷ ହେବ ବୋଲି ଆଶା ରଖିଛନ୍ତି ରଥ ନିର୍ମାଣରେ ସମ୍ପୃକ୍ତ ମହାରଣା ସେବାୟତ। ଦ୍ରୁତ ଗତିରେ ରଥ କାମ ଚାଲିଛି। ବର୍ତ୍ତମାନ ଆମ ରଥର କାଲି ବର୍ତ୍ତମାନ ଛକଟି ଉଠିଯାଇଗଲା। ଛକଟି ଉଠିସାରିଲା ପରେ ଏହା ପଛକୁ ହେଉଛି ଆମର ଚଉଦନାକା ବୁଲିବା ପାଇଁ ଖଜିଗୁଡ଼ା ନଥିଲା, ଖାଲି ଆଉ ଅଳ୍ପ ଗୋଟେ ଜଣେ ନଅଣ୍ଟ ଥିଲା, ସେ ଆଜି ସକାଳୁ ପଳି ଆସିଲା। ଚଉଦନାକା ବୁଲିବା ପାଇଁ ଖଜିଗୁଡ଼ା ସବୁ ଉପରେ ପଡ଼ି ବିନ୍ଧ ହୋଇଯାଇଛି। ଆଉ ଗୋଟେ ଖରା ମଚଳିଲେ ଉପର ଆଡ଼ିକି ସେ ବର୍ତ୍ତମାନ ଚଉଦନାକା ବୁଲିବ। ଚଉଦନାକା ତକ ବୁଲିଗଲା ପରେ ଆମର ପ୍ରଥମ ଭୂଇଁ ତ ସରିଛି, ସେଇ ଭୂଇଁ ତକ ଟୁଙ୍ଗୁରା ହୋଇଯିବ, ଦ୍ୱିତୀୟ ଭୂଇଁ ତାପରେ ମଧ୍ୟ ଟୁଙ୍ଗୁରା ହୋଇଯିବ। ସେଇ ରଥ ନେତ୍ରୋତ୍ସବ ପୂର୍ବରୁ କାମ ସରିବ, ନହେଲେ ନେତ୍ରୋତ୍ସବ ଦିନ କିଛି ଆଉ ହେବାକୁ ନଥିବ, ଆମକୁ ଟିକେ ଶାନ୍ତି ମିଳିବ। ନେତ୍ରୋତ୍ସବ ପୂର୍ବରୁ ଆମେ କାମ ସାରିବାକୁ ଆମେ ବର୍ତ୍ତମାନ ଦ୍ରୁତ ଗତିରେ ଚଲେଇଛୁ। ଚାରିନାକା ଉଠିଲା ପରେ ଆମର ପ୍ରଥମ ଭୂଇଁ, ଦ୍ୱିତୀୟ ଭୂଇଁ, ତୃତୀୟ ଭୂଇଁ, ତିନିଟା ଭୂଇଁରୁ ଯୋଡ଼ିଏ ଭୂଇଁ ବର୍ତ୍ତମାନ ଗତକାଲି ସୁଦ୍ଧା ସମ୍ପନ୍ନ ହୋଇଯାଇଥିଲା। ଆଜି ବର୍ତ୍ତମାନ ତୃତୀୟ ଭୂଇଁ କାମ ଚାଲିଛି। ପ୍ରଥମ ଭୂଇଁ, ଦ୍ୱିତୀୟ ଭୂଇଁ ପରେ ଧମକ କଣ୍ଟା ପଡ଼ିବ, ତାପରେ ଆମର ତୃତୀୟ ଭୂଇଁ ଆରମ୍ଭ ହେବ। ପୋଟଳ ପଟା ଆସିଯାଇଛି, ପୋଟଳ ପାରାବାଡ଼ି କାମ ଆରମ୍ଭ ହେବ। ଆପଣ ଆମର ବର୍ତ୍ତମାନ ତୃତୀୟ ଭୂଇଁ କାମ ଖଳାରେ ଚାଲିଛି। ତୃତୀୟ ଭୂଇଁ କାମ ସରିଲା ପରେ ଆଉ କିଛି ସମୟ ପରେ
यदि हम चौदनाखा बुलवा आरंभ हम बर्तमान पर्यटन आम तो कहीं कौन समस्या सम्मुखीन होनु आम कम को ठीक से आसी काठ पहुँच जा आगामी कथा कौन हम आम कही पारूनि कि बर्तमान जहाँ आम पाखे काठ जो समय से पहुँचा कथा से समय ठीक भाव में पहुंची जाए। 108 गड़ सुवासित जल में स्नान कर अणसर घरे ज्वर से पीड़ित जगतर नाथ जगन्नाथ सेपटे इस समय विष्णु रूपी प्रभु अलारनाथ को दर्शन कले कोटि जन्मर पुण्य मिली थाए किंतु कोविड कटकणा जो ब्रह्मगिरी स्थित अलारनाथ मंदिर में भक्तों दर्शन बंद रहा जारी हो 144 धारा पुरीरू वीडियो जर्नलिस्ट सनातन आलोक आशुतोष रिपोर्ट द अर्गस.इन।